ଆପଣ ମୂଳରୁ ଜଷ୍ଟିସ ଫର ପରୀ ପରୀ ନ୍ୟାୟ ପାଇବା ପାଇଁ ଆପଣ ମୂଳରୁକୁ ସଂଗ୍ରାମ କରି ଆସୁଛନ୍ତି। ନୟାଗଡ଼ରେ ଯେଉଁ ଜନ ଆନ୍ଦୋଳନ ଚାଲିଛି ପରୀକୁ ନ୍ୟାୟ ଦେବା ପାଇଁ, ସେ ଆନ୍ଦୋଳନରେ ମଧ୍ୟ ଆମେ ପ୍ରଥମରୁ ସାମିଲ ହେଇଛୁ। ନୟାଗଡ଼ରେ ଆମେ ଦେଖିଛୁ ଏବଂ ଅନୁଭବ କରିଛୁ ନୟାଗଡ଼ ପରୀକୁ ନ୍ୟାୟ ଦେବା ପାଇଁ ସାରା ନୟାଗଡ଼ ଜିଲ୍ଲାର 11 ଲକ୍ଷ 12 ଲକ୍ଷ ଲୋକଙ୍କର ମାନସିକତା, ଲୋକଙ୍କର ସମ୍ବେଦନଶୀଳତା ଏବଂ ନୟାଗଡ଼ ଲୋକ ଜନସାଧାରଣ ତାକୁ ଯେଉଁଭଳି ଭାବରେ ଗମ୍ଭୀରତାର ସହ ନେଇଛନ୍ତି। ସରକାର ଆଜି ବିଭିନ୍ନ ପ୍ରକାର ମିଛ କଥା କହୁଛନ୍ତି। ପ୍ରଥମେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ମିଛ କଥା କହିଲେ, ଦ୍ୱିତୀୟରେ ସରକାର ଗୋଟେ ହାଇକୋର୍ଟ ମନିଟର SIT କଥା କହିକିରି ବିରୋଧୀ ଦଳର ଯେଉଁଭଳି ଭାବରେ ବିରୋଧ ହଉଥିବା ସରକାରକୁ ତାକୁ ଟାଳି ଦବା ପାଇଁ ଏକ ଚତୁର ଗପ କଲିରେ କଣ ନା ହାଇକୋର୍ଟ ମନିଟର SIT, ଯାହାକି ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ସରକାର ତାକୁ ଲୁଚେଇକିରି ସେ କଥାକୁ ରଖିଛନ୍ତି। ତାପରେ ଆସିଲା ବୋଥ୍ରା ସାର୍ଙ୍କର ଜାମୁକୋଳି ଗପ, ଜାମୁକୋଳି ଖାଇବା ପାଇଁ ସେ ଯାଇଥିଲା। ତେଣୁ ପ୍ରଥମରୁ ମିଛ ଏବଂ ଏବେ ଯୋଉ ମିଛ କଥା ସେମାନେ ଆଣିଛନ୍ତି ସ୍ୱୀକାରୋକ୍ତି, ତାର ସର ଯୋଉ ଅଭିଯୁକ୍ତର ସ୍ୱୀକାରୋକ୍ତି କଥା ବର୍ତ୍ତମାନ ଯୋଉ କଥା ଉଠିଛି, ଇଏ ବି ଆଉ ଗୋଟେ ମିଛ। ଖାଲି 4.5 କୋଟି ଓଡ଼ିଆ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯୋଉ ସମ୍ବେଦନଶୀଳ ଲୋକଙ୍କ ମନ ଭିତରେ ଅଛି, ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ଯୋଉଭଳି ଭାବରେ ପରୀକୁ ନ୍ୟାୟ ବିଷୟରେ ଭାଙ୍ଗି ଭାଙ୍ଗି ଯାଉଛି, ତାକୁ ଜଗିବା ପାଇଁ ଆଜି ସରକାର ଗୋଟେ ପରେ ଗୋଟେ ମିଛ କଥା କହି ଚାଲିଛନ୍ତି। ଆଜି ନୟାଗଡ଼ର ମୋର 5 ଲକ୍ଷ ମା ମାଉସୀ ଭଉଣୀ ଆଜି କାନ୍ଦୁଛନ୍ତି, ସେତେବେଳେ ଜଷ୍ଟିସ ଫର ପରୀର ରଥ ବୁଲେଇଥିଲୁ ନୟାଗଡ଼ରେ, କଂଗ୍ରେସ ବାଲା ଆମେ ବୁଲେଇଥିଲୁ, ସେତେବେଳେ ଆମେ ଦେଖିଛୁ ଦୁଆର ମୁହଁରେ ଠିଆ ହେଇକିରି ମା ଭଉଣୀ ମାନେ କାନ୍ଦୁଛନ୍ତି। ଏବଂ ଏ ମିଛ କଣ ପାଇଁ କୁହାଗଲା, ଏ ମିଛ କୁହାଗଲା ନୟାଗଡ଼ର ମନ୍ତ୍ରୀ ଅରୁଣ ସାହୁଙ୍କର ଚୌକି ବଞ୍ଚିବା ପାଇଁ ହାଇକୋର୍ଟ ମନିଟର SIT, ହାଇକୋର୍ଟ ମାନ୍ୟବର ହାଇକୋର୍ଟକୁ ଢାଲ କରାଗଲା ଏବଂ ସରକାର ବିଧାନସଭାରେ ମିଛ କଥା କହିଲେ ହାଇକୋର୍ଟ ମନିଟର SIT। ସେତେବେଳେ ହାଇକୋର୍ଟ ତାକୁ ପନା କଲେ ସରକାର କହିବା କଥା, ସରକାର କଣ ପାଇଁ ତାକୁ ଲୁଚେଇକି ରଖିଛନ୍ତି। ଆଜି ଯୋଉ ତଦନ୍ତ ହେଇଛି, ଯୋଉ ତଦନ୍ତକୁ ଆଜି ଭାଇରାଲ କରାଯାଉଛି, ଯୋଉ ଚାର୍ଜସିଟ କଟନୋଟ କରାଯାଇଛି, ଯୋଉ ସ୍ୱୀକାରୋକ୍ତି କଥା କୁହାଯାଉଛି, ଏହା ସମ୍ପୂର୍ଣ୍ଣ ଭାବରେ କ୍ୱାସ ହବ ହାଇକୋର୍ଟରେ। କଣ ପାଇଁ, ରାଜ୍ୟ ସରକାରଙ୍କ ଦ୍ୱାରା ହାଇକୋର୍ଟ ମନିଟର SIT ଘୋଷଣା ହେଇଥିଲା। ସରକାର ଆଜି ଧୋକା ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କୁ, ନୟାଗଡ଼ ଜିଲ୍ଲାକୁ ଆଜି ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଗୋଟେ ଚୌକି ବଞ୍ଚିବା ପାଇଁ ଗୋଟେ ପ୍ରଭାବଶାଳୀ ଚୌକି, ନୟାଗଡ଼ର ଚୌକି ମନ୍ତ୍ରୀ ଅରୁଣ ସାହୁ, ଯାହା ଚୌକି ଗଢିଲେ ବିଜୁ ଜନତା ଦଳ ସରକାର ଭାଙ୍ଗିଯିବ ବୋଲି ଯୋଉ ଆଶଙ୍କା ତିଆରି ହେଲା, ଯୋଉ ଗୋଇନ୍ଦା ରିପୋର୍ଟ ବାହାରିଲା, ତା ଡରରେ ଆଜି ସାରା ରାଜ୍ୟବାସୀଙ୍କୁ ଆଜି ଭ୍ରମିତ କରାଯାଉଛି, ବିଭ୍ରାନ୍ତି କରାଯାଉଛି, ବିଭିନ୍ନ ପ୍ରକାର ଅଡିଓ ଭିଡିଓ ଭାଇରାଲ କରିକିରି ଚାର୍ଜସିଟ ଭାଇରାଲ, କିଏ ଯେ ଚାର୍ଜସିଟ ଭାଇରାଲ କରୁଛି। ମୁଁ ଆଜି ନବୀନ ବାବୁ ଆପଣଙ୍କୁ ପ୍ରଶ୍ନ ରଖୁଛି ଗଣମାଧ୍ୟମରେ, ଯିଏ ଯାହା ମୋବାଇଲରୁ ଏ ବିଜୁ ସ୍ୱୀକାରୋକ୍ତି ମୋବାଇଲ ଯାଇଛି, ତାକୁ 24 ଘଣ୍ଟା ଭିତରେ ଆପଣ ଆରେଷ୍ଟ କରନ୍ତୁ।